राजीव गांधी सेवा केन्द्र अति निम्नमानर कामर अभियोग 18 वर्ष हेबो सरुनी काम। राजीव गांधी सेवा केन्द्र निर्माण काम अति निम्नमानर काम होथिबा अभियोग होइछे। एपरिकी जेउ छात पड़ी ताहा मुख्य कोठरी रे तळकु दबी जाइथिबा देखिबा मिलिछे। तेणु ग्रामवासी एही गृहर मान नै शंका व्यक्त करिछन्ति। एहा अधिक दिन रहिबो ना नाही पंचायत काम चलिला बेले लोकंक उपरे धसी हेई पड़िजिबो बोली आशंका करिछन्ति ओ विपद मणिछन्ति। ଆଜ୍ଞା ଏଇଟା ତ ଦେଖନ୍ତୁ ଛାତ ତ ପୁରା ଲହି ଯାଇଛି। ଏଠି ଇଏ ହଉଛି ପଞ୍ଚାୟତ ଅଫିସଟା। ଏଠି ଅଫିସର ଷ୍ଟାଫ ବି ଆସିବେ ବସିବେ ଯାହା କିଛି କରିବେ ଭଲ ଲୋକ ବି ଆସିବେ ଚାଉଳ ନେବେ ଚାଉଳ ନେବେ ଏସବୁ କରିବେ କେତେବେଳେ ଏଇଟା ବୁଶୁଡି ପଡିବ ବୋଲି ଆମକୁ ଭୟ ଲାଗୁଛି। ଏଇଭଳି ଦୁର୍ନୀତିଖୋର କାମ ଚାଲିଛି ରାୟଗଡା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ସୁନଖଣ୍ଡି ପଞ୍ଚାୟତ ଜଗନ୍ନାଥପୁରର ନୂତନ ଭାବେ ନିର୍ମାଣାଧୀନ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ। ସୂଚନା ଅନୁସାରେ 2008 ମସିହାରେ ରାଜ୍ୟ ସାରା ସମସ୍ତ ପଞ୍ଚାୟତକୁ ନୂତନ ଗୃହ ପାଇଁ ସରକାର ଚିନ୍ତା କରି ପ୍ରାୟ 18 ଲକ୍ଷ ଟଙ୍କା ବିନିମୟରେ ତିଆରି କରିବାକୁ ନିର୍ଦ୍ଧାରଣ କରାଯାଇଥିଲା। ସେତେବେଳେ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଆଜି ପର୍ଯ୍ୟନ୍ତ ସରିନାହିଁ। ଠିକାଦାର କହିଲେ ଜଣେ ଗ୍ରାମ ରୋଜଗାର ସେବକ ଅଟନ୍ତି, ସେ ସୁନଖଣ୍ଡି ପଞ୍ଚାୟତର ଅଟନ୍ତି। ତାଙ୍କ ନାମ ବିଦୁର ବାଗ ବୋଲି ସ୍ଥାନୀୟ ସରପଞ୍ଚ ସଞ୍ଜୟ ନିଶିକା କହିଛନ୍ତି। ସେ କିପରି ଜଣେ ଚାକିରିଆ ହୋଇ ଏହି କାମ କରୁଛନ୍ତି ବୋଲି ପଚାରିବାରୁ ମୁଁ ଜାଣି ନାହିଁ ମୋ ପୂର୍ବରୁ ଯେଉଁ ସରପଞ୍ଚ ଥିଲେ ସେ ଦାୟିତ୍ୱ ଦେଇଛନ୍ତି। 2018 ମସିହାରେ ଛାତ ପଡ଼ିଲା, ଯେହେତୁ ଆମର ଠିକାଦାର ନିମ୍ନମାନ କାମ କରୁଛନ୍ତି, ଆମର ସେଠି ମାନେ ଏଇ ଯୋଉ ଅଭିଯୋଗ ହେଇଛି କାମ ନିମ୍ନମାନର ହେଇଛି ବୋଲି ଆପଣ ସ୍ୱୀକାର କରୁଛନ୍ତି? ହଁ ଠିକ ଅଛି। ସେବା କେନ୍ଦ୍ର ତ ମୁଁ ଆସିଲା ଆରମ୍ଭରୁ ଚାଲିଛି କାମ, କିନ୍ତୁ ଏବେ ଛାତ ପଡ଼ିଲା, ଛାତ ପଡ଼ିବାରେ କଣ ପ୍ରୋବ୍ଲେମ ହେଇଛି ଏଟା ତାର ବିଲ୍ ଫିଲ୍ ବି ହେଇନି। ଆଚ୍ଛା, ଶୁଣିବାକୁ ପାଉଛୁ ଜଣେ GRS ଏ କାମ କରୁଛନ୍ତି? କିଭଳି ସମ୍ଭବ ହେଇପାରିଲା ଏଇଟା? ତାଙ୍କର ଏଇଟା ବ୍ଲକ ୱାର୍କର ଦେଇଛନ୍ତି, ଡିପାର୍ଟମେଣ୍ଟରେ ଦେଇଥିବେ, ଡିପାର୍ଟମେଣ୍ଟରେ ଜେଇଙ୍କ ନାଁରେ ଦିଆହେଇଛି କି GRS ନାଁରେ ଦିଆହେଇଛି, କିନ୍ତୁ ଡିପାର୍ଟମେଣ୍ଟରେ କାମ ଚାଲିଥିଲା। ତେବେ ଏହି ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହୋଇନଥିବାରୁ ପଞ୍ଚାୟତ ପରିଚାଳନାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଏହି କାମ ବ୍ଲକର ହୋଇଥିବାରୁ ତାହା JU BDO ବୁଝୁଛନ୍ତି, ତେଣୁ କାହିଁକି ହେଉନାହିଁ ତାର କାରଣ ଆମେ କହିପାରିବୁ ନାହିଁ ବୋଲି PO ପ୍ରମୋଦ କୁମାର ପାଣିଗ୍ରାହୀ ଓ ସରପଞ୍ଚ ଶ୍ରୀ ନିଶିକା କହିଛନ୍ତି। ତେବେ ଜଣେ ସରକାରୀ ଅଧିକାରୀ ହୋଇ କିଭଳି ଏ କାମ କରୁଛନ୍ତି ତାହା ତଦନ୍ତ ସାପେକ୍ଷ, ବିନା ଟେଣ୍ଡରରେ କିପରି ଜଣେ କର୍ମଚାରୀ ଦ୍ୱାରା କରାଇବା କ'ଣ ରହସ୍ୟ ଥାଇପାରେ କି ତାହା ତଦନ୍ତ କଲେ ସାମ୍ନାକୁ ଆସିବ। ବିଶେଷ ସୂତ୍ରରୁ ଖବର ରହିଛି କି ଏହି GRS ଜଣକ ଆଗରୁ ଅନେକ କାମରେ ଜାଲିଆତି କରି ଠକିଥିବାରୁ ସୁନଖଣ୍ଡିରୁ ପୋଲମା, ପରେ ମାଝିଗୁଡ଼ା, ପରେ ବ୍ଲକ ସଦର ପଞ୍ଚାୟତକୁ ବଦଳି କରାଯାଇଛି ଏବଂ ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ବ୍ଲକ ପ୍ରଶାସନ ଦ୍ୱାରା ବୋଲି ଜଣାପଡ଼ିଛି। ଏଭଳି ଲୋକଙ୍କୁ କାହିଁକି କାମ ଦିଆଯାଇ ଲୋକଙ୍କ ଅର୍ଥକୁ ବାଟମାରଣ କରାଯାଉଛି ତାହା ବୁଝିବାକୁ ବାକି ରହିଲା। ରାୟଗଡ଼ାରୁ ଧନେଶ୍ୱର ରାଉତ, ରିପୋର୍ଟ ଟାଇମ୍ସ ଓଡ଼ିଆ। जदि एही वीडियो टी आपनकु भल लगे तबे लाइक, शेयर, कमेंट्स एवं सब्सक्राइब करंतु। अधिका जानिया पई लॉगिन करंतु आम वेबसाइट www.timeswaneodia.com।